ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏ ୱାନ୍ ମୋଟିଭେସନାଲକୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମନୁଷ୍ୟ ଟଙ୍କା ରୋଜଗାର କରେ ଏବଂ ଏହା ଏକ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମନୁଷ୍ୟର ପେଟ କେବେ ଭରେ ନାହିଁ। ପଇସା ଅଛି ତ ବଡ଼ ଘର ବନେଇବା ସହଜ, କିନ୍ତୁ ବହୁତ କଷ୍ଟ କାହା ହୃଦୟରେ ଟିକେ ଜାଗା ବନେଇବା। ଏହି ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ଗୋଟିଏ କଥା ସବୁବେଳେ ପାଇଁ ମନେ ରଖିଥିବେ, ପଇସା ଦେଇ ଏଇ ଦୁନିଆରେ ସବୁକିଛି କିଣି ହେବ, କିନ୍ତୁ ପଇସାରେ ମୂର୍ତ୍ତି କିଣି ହେବ, କିନ୍ତୁ ଭଗବାନ ନୁହନ୍ତି। ପଇସାରେ ବିଛଣା କିଣି ହେବ, କିନ୍ତୁ ନିଦ ନୁହେଁ। ପଇସାରେ ବ୍ୟକ୍ତିକୁ କିଣି ହେବ, କିନ୍ତୁ ମଣିଷ ପଣିଆ ନୁହେଁ। ପଇସାରେ ବହି କିଣିପାର, କିନ୍ତୁ ଜ୍ଞାନ ନୁହେଁ। ପଇସାରେ କଲମ କିଣି ହେବ, କିନ୍ତୁ ବିଚାର ନୁହେଁ। ପଇସାରେ ଚାକରାଣୀ କିଣିପାର, କିନ୍ତୁ ସେବକ ନୁହେଁ। ପଇସାରେ କ୍ରିମ୍ କିଣି ହେବ, କିନ୍ତୁ ସୁନ୍ଦରତା ନୁହେଁ। ପଇସାରେ ଭୋଜନ କିଣି ହେବ, କିନ୍ତୁ ଭୋକ ନୁହେଁ। ପଇସାରେ ଗୋଟିଏ କଥା ମନେ ରଖନ୍ତୁ, ପଇସାକୁ କେବେ ବି ନିଜ ଜୀବନଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।